ସାରା ରାଜ୍ୟରେ ଏବେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ପୁଲିସ ଉପରୁ ସାଧାରଣ ଲୋକମାନଙ୍କର ଏବେ ଭରସା ତୁଟିବାକୁ ଲାଗିଛି। ସେଥିପାଇଁ ସମୟ ବର୍ତ୍ତମାନ 11:30। ଏହି ପରିପ୍ରେକ୍ଷୀରେ ଆମେ ବାହାରିଥିଲୁ କଟକ ଜିଲ୍ଲାର ପ୍ରମୁଖ ଥାନାମାନଙ୍କୁ ରିଅଲିଟି ଚେକ୍ କରିବା ପାଇଁ। ନାଇଟ୍ ପେଟ୍ରୋଲିଂ ମାଧ୍ୟମରେ ଆମେ ରିଅଲିଟି ଚେକ୍ କରିବା ପାଇଁ ଯାଇଥିଲୁ। ମୋ ସରକାର ଅଧୀନସ୍ଥ ଥିବା ମୋ ପୋଲିସ କେତେ ସଜାଗ, ଆସନ୍ତୁ ଦେଖିବା ଏହି ରିପୋର୍ଟ। ଆମ ପ୍ରତିନିଧି ପ୍ରଥମେ ପହଞ୍ଚିଥିଲେ ନେମାଳ ଥାନାରେ। ଦେଖନ୍ତୁ ନେମାଳ ଥାନାର ଦୃଶ୍ୟ କେମିତି। ସୁନସାନ ଥାନା ପରିସର, ପେଟ୍ରୋଲିଂ ଗାଡ଼ି ଠିଆ ହୋଇଛି, କବାଟ ବି ବନ୍ଦ ହୋଇଛି। ସବୁଠାରୁ ବଡ଼ କଥା ହେଉଛି ଏହି ଥାନାରେ ଗତ 3 ମାସ ହେବ କେହି ଥାନାବାବୁ ନାହାନ୍ତି। ବିନା ଥାନା ଅଧିକାରୀରେ କେମିତି ଚାଲିଛି ଥାନା, ତାହା ଆପଣ ଏହି ଦୃଶ୍ୟରୁ ଜାଣିପାରୁଥିବେ। ଏହି ଥାନା ଇଲାକାରେ ବାରମ୍ବାର ଚୋରି, ଡକାୟତି, ମର୍ଡର ଭଳି ଘଟଣା ଦେଖିବାକୁ ମିଳୁଛି। ଏହି ଥାନା ଉପରେ ପ୍ରାୟ 6ଟି ପଞ୍ଚାୟତର ଲୋକେ ନିର୍ଭର କରିଥାନ୍ତି। ସମୟ ବର୍ତ୍ତମାନ 2ଟା ପାଖାପାଖି। ଆମେ ଆସି ପହଞ୍ଚିଥିଲୁ କଟକ ଜିଲ୍ଲା ନେମାଳ ଥାନା ପରିସରରେ। ମୁଁ କ୍ୟାମେରା ପର୍ସନ୍ଙ୍କୁ କହିବି, ଇଏ ଦେଖନ୍ତୁ, ଇଏ ହେଉଛି ପେଟ୍ରୋଲିଂ ଗାଡ଼ି ନେମାଳ ଥାନାର। ରାତି 2ଟାରେ ପେଟ୍ରୋଲିଂ ଗାଡ଼ି ଥୁଆ ହୋଇଛି ଏବଂ ମଧ୍ୟ ବାଇକ୍ ମଧ୍ୟ ଥୁଆ ହୋଇଛି। ପୋଲିସ କେତେ ସଜାଗ ଆଉ କେତେ ଜାଗ୍ରତ ଆପଣମାନେ ଏଇଥିରୁ ଦେଖିପାରୁଥିବେ। ସବୁବେଳେ ସରକାର, ମୋ ସରକାର ଏବଂ ମୋ ପୋଲିସର କଥା କହୁଛନ୍ତି, କିନ୍ତୁ ବାସ୍ତବରେ ତାହା ଗ୍ରାଉଣ୍ଡ ଜିରୋରେ କ'ଣ ଆପଣ ଏଇ ଭିଜୁଆଲ୍ ଆପଣ ଜାଣିପାରୁଥିବେ। ଆମେ ମଧ୍ୟ କବାଟ ମଧ୍ୟ ବାଡ଼େଇବା ପାଇଁ ଚେଷ୍ଟା କରିଥିଲୁ, ଉଠାଇବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଆମେ ଯେହେତୁ ବାବୁମାନେ ଶୋଇଛନ୍ତି, ଆମର ଅଧିକାର ନାହିଁ ତାଙ୍କୁ ଡାକିବାର, ସେଥିପାଇଁ ସେମାନେ ଶୋଇଛନ୍ତି। ଏପଟେ ଯଦି ଆମେ କହିବା, ନେମାଳ ଥାନା ଅଧୀନରେ ଯେଉଁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଗାଦି ମଧ୍ୟ ଏଠି ଅଛି, କିନ୍ତୁ ଆମେ ଗାଦି ମଧ୍ୟ ଦେଇକି ଆସିଥିଲୁ। କୌଣସି କର୍ମଚାରୀ କି କୌଣସି ବାଟରେ ଆମେ ଆସିଲା ବେଳେ କୌଣସି କନେଷ୍ଟବଳ କିମ୍ବା ହୋମଗାର୍ଡ଼ ଆମେ ରାସ୍ତାରେ ପାଇନଥିଲୁ। ଏଇଠୁ ଆପଣ ଜାଣିପାରୁଥିଲେ ସାଧାରଣ ଲୋକ କେତେ ସୁରକ୍ଷିତ ଏଇ ମୋ ପୋଲିସକୁ ନେଇ। ଏହାପରେ ଆମ ପ୍ରତିନିଧି ନେମାଳ ଥାନାରୁ ବାହାରି ଅଚ୍ୟୁତାନନ୍ଦ ମହାପୁରୁଷ ଗାଦି ଦେଇ ସିଧା କେନାଲ ବନ୍ଧରେ ଗୋପୀନାଥପୁର, ନାଗସପୁର ଦେଇ ନରେନ୍ଦ୍ରପୁର ଫାଣ୍ଡିରେ ପହଞ୍ଚିଥିଲେ। ଏଠି ବି ସମାନ ଦୃଶ୍ୟ। ପେଟ୍ରୋଲିଂ ଗାଡ଼ି ଥୁଆ ହୋଇଛି, ଗେଟ୍ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ଆମେ ଗେଟ୍ ପାଖରେ ଡାକିଥିଲୁ, କିନ୍ତୁ କୌଣସି ପୋଲିସ ବାବୁ ଶୁଣିନଥିଲେ। ବାବୁମାନେ ପୁରା ନିଘୋଡ଼ ନିଦ୍ରାରେ ଶୋଇଥିଲେ, ଯାହାକି ଆମ କ୍ୟାମେରାରେ କଏଦ ହୋଇଛି। ମୋ ସରକାର ଅଧୀନରେ ଥିବା ମୋ ପୋଲିସ କେତେ ସଜାଗ, ସାଧାରଣ ଲୋକ ଶୋଇଗଲା ପରେ ପୋଲିସ ଜାଗ୍ରତ ରହିଲେ, କିନ୍ତୁ ପୋଲିସ ଜାଗ୍ରତ ଅଛି କି ନାହିଁ, ଏ ନେଇ ଆମେ କଟକ ଜିଲ୍ଲା ନେମାଳ ଥାନା ଅନ୍ତର୍ଗତ ନରେନ୍ଦ୍ରପୁର ଫାଣ୍ଡିରେ ଆସି ପହଞ୍ଚିଥିଲୁ। ଆପଣ ଦେଖନ୍ତୁ, ନରେନ୍ଦ୍ରପୁର ଫାଣ୍ଡିରେ ସିଧା ଗେଟ୍ ବନ୍ଦ ରହିଛି, କ୍ୟାମେରା ପର୍ସନ୍ ଏବଂ ଗାଡ଼ି ମଧ୍ୟ ଥୁଆ ହୋଇଛି, କିନ୍ତୁ ପୋଲିସ ବାବୁ ନିଘୋଡ଼ ନିଦ୍ରାରେ ଶୋଇଛନ୍ତି। ଏହି ହେଉଛି ମୋ ସରକାରର ମୋ ପୋଲିସ। ଏକ ପ୍ରଶାସନ ଦାୟୀ, ଦ୍ୱିତୀୟତଃ ହେଉଛି ଷ୍ଟାଫ୍ ନଥିବାରୁ ଧର ଗୋଟେ ଆଡ଼େ ପୋଲିସ ଡ୍ୟୁଟି କଲେ ଆଉ ଗୋଟେ ଆଡ଼କୁ ଯାଇପାରୁନାହାନ୍ତି, ସେଇ ମୁଣ୍ଡରେ ମାନେ ସେ କଡ଼ରେ ସାଇଡ଼୍ରେ କିଛି ଅକରାନ୍ସ ହେଉଛି। ତେଣୁ ଏଥିରେ ପୋଲିସର ଦାୟିତ୍ୱ ଭୂମିକା ବହୁତ ରହୁଛି, କିନ୍ତୁ ପୋଲିସ ସେତିକି ଦାୟିତ୍ୱ ନେଉନି, ଯାହାଫଳରେ ଏସବୁ ରାତିରେ ସବୁ ବହୁତ କ୍ରାଇମ୍ ସବୁ ହେଉଛି। ତାପରେ ଆମ ପ୍ରତିନିଧି ବାହାରିଥିଲେ ସିଧା ବିଲହାଟ ପୋଲ ଦେଇ ଉତ୍ତର କୂଳ ଦେଇ କିଶୋର ଥାନା ଅଧୀନରେ ଥିବା ମାହାଳ ହାଟ ଫାଣ୍ଡିକୁ। ଏଠି ବି ଫାଣ୍ଡି ବନ୍ଦ ଥିଲା, କିନ୍ତୁ 2 ପୋଲିସ ବାବୁ ବାଇକ୍ରେ ତାଙ୍କ ଡ୍ୟୁଟି କରିବା ଦେଖିବାକୁ ମିଳିଥିଲା। ରାତିରେ ରିଅଲିଟି ଚେକ୍ ବେଳେ ଆମେ ଆସି ପହଞ୍ଚିଥିଲୁ କିଶୋରନଗର ଥାନା ଅନ୍ତର୍ଗତ ମାହାଳ ହାଟ ଫାଣ୍ଡିରେ। ମାହାଳ ହାଟ ଫାଣ୍ଡିରେ ପ୍ରକୃତରେ ଆମେ ଘଟଣାକୁ ଦେଖିବାକୁ ଗଲେ ରାତିରେ ଜାଗ୍ରତ ଅଛନ୍ତି ପୋଲିସ ବାବୁମାନେ, ସିଧାସଳଖ ତାଙ୍କର ପ୍ରତିଜ୍ଞା ନେବା। ସାର୍, ରାତି କେତେଟା ହେଲାଣି, ଆପଣ କ'ଣ କରିବେ? ପେଟ୍ରୋଲିଂ ଯାଇଥିଲୁ ବିଲହାଟରୁ ମାହାଳହାଟ, 4ଟା ପଞ୍ଚାୟତ। ମାନେ ପ୍ରତିଦିନ ଆପଣ ପେଟ୍ରୋଲିଂ କରୁଛନ୍ତି ନା? ପ୍ରତିଦିନ ଇଭିନିଂ ପେଟ୍ରୋଲିଂ ରହୁଛି, ନାଇଟ୍ ପେଟ୍ରୋଲିଂ ରହୁଛି। ଆଉ କେତେଟା ପଞ୍ଚାୟତ ଆପଣଙ୍କର ଏ ଫାଣ୍ଡି ଉପରେ ଡିପେଣ୍ଡ କରୁଛି? 4ଟା ପଞ୍ଚାୟତ। ଆପଣ ରାତି ସାରା? ରାତି ସାରା। ଆପଣ ଦେଖିଲେ ମାହାଳହାତି ଫାଣ୍ଡିରେ ଯେଉଁ ବାବୁମାନେ ଥିଲେ ତାଙ୍କର ପ୍ରତିଜ୍ଞା ନେଉଥିଲୁ, ରାତି ସାରା ସିଏ ଜାଗ୍ରତ ନେଇକି ପେଟ୍ରୋଲିଂ ମଧ୍ୟ କରୁଛନ୍ତି।
ବାହାରିଥିଲୁ ସାଲେପୁର ମଡେଲ ଥାନା। ପ୍ରାୟ 20 କିଲୋମିଟରର ବାଟ ଥିଲା, କିନ୍ତୁ ଏହି ବାଟରେ ବି ଆମେ କୌଣସି ପାଟ୍ରୋଲିଂ ଗାଡ଼ି ବା କୌଣସି ପୋଲିସ ବାବୁମାନଙ୍କର ଭେଟ ପାଇନଥିଲୁ। ସବୁଠାରୁ ବଡ଼ କଥା ହେଉଛି, ଏହି ଥାନାକୁ ସରକାର ମଡେଲ ଥାନାର ମାନ୍ୟତା ଦେଇଛନ୍ତି, କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଏଠି ବି ସମାନ ପରିସ୍ଥିତି। 2 ଗାଡ଼ି ଥୁଆ ହେବା ସହିତ ଥାନା କବାଟ ବି ସମ୍ପୂର୍ଣ୍ଣ ବନ୍ଦ ଥିବା ଦେଖିବାକୁ ମିଳିଥିଲା। ସାଲେପୁର ଥାନା ଏକ ଗୁରୁତ୍ୱପୂର୍ଣ୍ଣ ଥାନା ହୋଇଥିବାରୁ ଏଠି କେମିତି କୌଣସି ପୋଲିସ ବାବୁମାନେ ରହୁନାହାନ୍ତି? ସଭା ଶେଷରେ ଆମେ କଟକ ଚାନ୍ଦବାଲି ରାସ୍ତା ପାର୍ଶ୍ୱରେ ଥିବା ନିଶ୍ଚିତ କୋଇଲି ଥାନାରେ ପହଞ୍ଚିଥିଲୁ। ଏଠି ବି ଥାନା କବାଟ ବନ୍ଦ ଥିଲା, କିନ୍ତୁ ପାଟ୍ରୋଲିଂ ଗାଡ଼ି ନଥିଲା। ଆମେ ଆସିଲା ବେଳେ ନିଶ୍ଚିନ୍ତ କୋଇଲି ବଜାରରେ ନିଶ୍ଚିନ୍ତ କୋଇଲି ଥାନା ଗାଡ଼ି ପାଟ୍ରୋଲିଂ କରିବା ଦେଖିବାକୁ ମିଳିଥିଲା। ଏ ବାବଦରେ ସାଲେପୁର ଏସ୍ଡିପିଓ ବିମଳ ବାରିଙ୍କୁ ପଚାରିବାରୁ ଶୁଣନ୍ତୁ ସେ କ'ଣ କହୁଛନ୍ତି। ମୁଁ ଖବର ପାଇଲିଣି, ମୁଁ ଦେଖୁଛି ତାକୁ, କାଲିଠୁ ରିଭ୍ୟୁ କରିକି ମୁଁ ଦେଖୁଛି। ସାରା ରାତିରେ ଆଜି କଟକ ଜିଲ୍ଲାର 3 ପ୍ରମୁଖ ଥାନାରେ ଆମେ ରିଏଲିଟି ଚେକ୍ କରିଥିଲୁ। କଟକ ଚାନ୍ଦବାଲି ସ୍ଥିତ ଥିବା ନିଶ୍ଚିନ୍ତ କୋଇଲି ଥାନା ଏବଂ ସାଲେପୁର ମଡେଲ ଥାନା ଏବଂ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପାଖରେ ଥିବା ନେମାଳ ଥାନା, କିନ୍ତୁ 3 ଥାନାର କବାଟ ସମ୍ପୂର୍ଣ୍ଣ ବନ୍ଦ ଥିଲା। ପୁଲିସ ମଧ୍ୟ ନିଘୋର ନିଦାରେ ଶୋଇଥିଲେ, କେଉଁଠି ପେଟ୍ରୋଲିଂ ଗାଡ଼ି ଠିଆ ହୋଇଥିଲା ତ କେଉଁଠି କବାଟ ବନ୍ଦ ହୋଇଥିବା ଆମେ ଆପଣଙ୍କୁ ବାସ୍ତବ ଚିତ୍ର ଦେଖାଇଥିଲୁ। କିନ୍ତୁ ରାଜ୍ୟ ସରକାରଙ୍କର ମୋ ପୋଲିସ କେତେଦୂର ଜାଗ୍ରତ ଆପଣ ଏଇ ଥାନା ଭିତରୁ ଆପଣ ଜାଣିପାରୁଥିବେ। ଏବଂ ତାପରେ ଆମେ ପହଞ୍ଚିଥିଲୁ ନରେନ୍ଦ୍ରପୁର ଫାଣ୍ଡିରେ, ନେମାଳ ଥାନାର ନରେନ୍ଦ୍ରପୁର ଫାଣ୍ଡିରେ, ସେଥିମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା। କିନ୍ତୁ ପୁଲିସ ବିଭାଗର ଉଚ୍ଚ କର୍ତ୍ତୃପକ୍ଷମାନେ ଏହାକୁ ଦେଖିକି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ମାହାଙ୍ଗାରୁ ଅଶିତ ସାମଲ, ଅର୍ଗସ୍ ନ୍ୟୁଜ୍।